କୋରାପୁଟ ଡମ୍ବ ସମାଜର ବାର୍ଷିକ ଉତ୍ସବ ପାଳନ ଆଜି କୋରାପୁଟ ଜିଲ୍ଲା ସଦର ମହକୁମାଠାରେ ପାଳନ କରାଯାଇଛି। 2017 ମସିହାଠାରୁ ଏହା ଦିଆଲି ଭେଟଘାଟ ନାମରେ ଏହାକୁ ପାଳନ କରାଯାଇଥାଏ। ଏହାର ମୂଳ ଲକ୍ଷ୍ୟ ଏହା ଯେ ଡମ୍ବ ସମାଜର ଭାତୃଭାବକୁ ସୁଦୃଢ଼ କରିବା, ଡମ୍ବ ସମାଜ ପ୍ରତି ହେଉଥିବା ସରକାରର ଅବହେଳା ଆଉ ସେମାନଙ୍କର ଅଧିକାର ପାଇଁ ଦାବିକୁ ନେଇ ପୁଣି ସେମାନଙ୍କର ପରମ୍ପରାକୁ ବଞ୍ଚାଇ ରଖିବା ମୁଖ୍ୟ ଲକ୍ଷ୍ୟ ଅଟେ। ଏହା ସଭାପତି ଶ୍ରୀ ଭଗବାନ ଖୋରାଙ୍କ ନେତୃତ୍ୱରେ ସନ୍ମନାଥ ଖୋରା, ଅନନ୍ତ ଖୋରା, ହେବଲ ଡଙ୍ଗରୀ ସହ ବହୁ ଆଗୁଆ ବ୍ୟକ୍ତି ପରିଚାଳନା କରିଥିଲେ। ଆଜି ସେମାନେ ସ୍ଥାନୀୟ ନିଶାଣୀ ମୁଣ୍ଡାଠାରୁ ଆରମ୍ଭ କରି ସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ପାରମ୍ପରିକ ବାଜା ଓ ଢେମ୍ସା ସହ ସହର ପରିକ୍ରମା କରିଥିଲେ। ମୁଖ୍ୟ ଅତିଥି ଭାବେ ରଘୁରାମ ପଟା, ରଘୁରାମ ମାଛ, ବାବୁଲା ବେନିଆ, ଭାଗିରଥୀ ପଟ୍ଟନିଆ ଯୋଗ ଦେଇଥିଲେ। ଆଉ କୋରାପୁଟ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ଆମେ ଏକତ୍ରିତ ହେଇଛେ। ତ ଆଜି ଗୋଟେ ବିଶେଷ ଦିନ ଯାହାକି ଡମ୍ବ ସମାଜର ଗୋଟେ ଉତ୍ସବ ପାଳନ କରାଯାଉଛି, ଯାହାକି ବାର୍ଷିକ ଉତ୍ସବ। ଆଉ ଆପଣମାନେ ଦେଖୁଛନ୍ତି ମୋ ପଛକାନେ ସମସ୍ତେ ମାନେ ଯେଉଁ ଡମ୍ବ ସମାଜର ଯେଉଁମାନେ ମୁଖ୍ୟ ସଭାପତି, ଉପସଭାପତି, ସେକ୍ରେଟାରୀ, ସହଯୋଗୀ ଭାଇମାନେ ଅଛନ୍ତି। ଆଉ ଚତୁର୍ପାର୍ଶ୍ୱରେ ଆପଣମାନେ ଦେଖିବେ ଯେ ବିଭିନ୍ନ ଜାଗାରୁ ସେମାନେ ଆସିଛନ୍ତି। ତ ଆଜିର ଉତ୍ସବ ବିଷୟରେ ଆମେ ଲୋକକୁ ଜଣାଇବା ଯେ ଆଜିର ଉତ୍ସବର ଉଦ୍ଦେଶ୍ୟ କ'ଣ। ତ ମୁଁ ଚାହିଁବି ଯେ ଆମମାନଙ୍କ ମଧ୍ୟରେ ଡମ୍ବ ସମାଜର ଯେଉଁ ସଭାପତି ଅଛନ୍ତି ଭଗବାନ ଖୋରା, ମୁଁ ତାଙ୍କ ପାଖକୁ ଯାଉଛି ଆଉ ତାଙ୍କୁ କିଛି ମୁଁ ପଚାରିବାକୁ ଇଚ୍ଛା କରୁଛି। ଆଜ୍ଞା ନମସ୍କାର। ନମସ୍କାର। ଆଉ ଆପଣଙ୍କର ନାମ ଆଉ ଆଜି ଆପଣମାନେ କ'ଣ ପାଇଁ ଏକତ୍ରିତ ହୋଇଛନ୍ତି ତା ବିଷୟରେ ଆପଣ କିଛି କହିବେ। ମୋ ନାଁ ହେଉଛି ଭଗବାନ ଖୋରା, ଡମ୍ବ ସମାଜର ସଭାପତି। ଆଜି ଆମର ଡମ୍ବ ଭାଇମାନେ ସମସ୍ତେ ଏକାଠି ହୋଇକି ଆଜି ଭାଇଚାରା ବଢ଼ାଇବା ପାଇଁ ଆମେ ପ୍ରୟାସ କରୁଛୁ। ପ୍ରତ୍ୟେକ ବର୍ଷ ଏଇ ପ୍ରୟାସ ଜାରି ରଖୁଛୁ। ଆମର ପରମ୍ପରା ପୂର୍ବ ଦିନରୁ ଯେଉଁ ରୀତିନୀତି ଚାଲିକି ଆସିଛି ସେ ରୀତିନୀତିକୁ ବଜାଇ ରଖିବା ପାଇଁ ଆମେ ଏକାଠି ହୋଇଛୁ। ଆଚ୍ଛା, ଆପଣ ଯେଉଁ ଡମ୍ବ ସମାଜକୁ ଗଠନ କରିଛନ୍ତି ଦୀର୍ଘ କେତେ ବର୍ଷ ହେଲା ଏଇଟା ଚାଲି ଆସିଛି, ତ ଆପଣମାନଙ୍କର ଏ ସମାଜର ମୂଳ ଲକ୍ଷ୍ୟ କ'ଣ ଆପଣ କିଛି କହିପାରିବେ? ଆମର ବିଜେପି ନେତା ଯିଏକି ମାନେ ସେ ବି ଆମ ମାନେ ସମାଜର ସେ ଜାତି ହିସାବରେ ସେ ବି ମାନେ ଯୋଗ ଦେଇଛନ୍ତି, ତ ଆମେ ତାଙ୍କୁ ବି ପଚାରିବା ଯେ ଆଜ୍ଞା ନମସ୍କାର, ଆଉ ଆପଣଙ୍କର ପରିଚୟ ଦେଇକରି ଆପଣ ଆଜିର ଉଦ୍ଦେଶ୍ୟ ବିଷୟରେ କିଛି କହିବେ। ମୁଁ ହେଉଛି ରଘୁରାମ ମାଛ, କୋରାପୁଟ ଡମ୍ବ ସମାଜ ଗଠନ କରିବାରେ ଗୋଟେ ପ୍ରତିଷ୍ଠିତ ସଦସ୍ୟ। ତ ମୁଁ କହିବା କଥା ଆଉ ଯେ ଆମର ନିଶ୍ଚିତ ଭାବରେ ଲକ୍ଷ୍ୟ ରୁହେ, ସବୁ ସମାଜର ଗୋଟେ ଗୋଟେ ଲକ୍ଷ୍ୟ ଅଛି। ତ ଆମ ସମାଜର ଲକ୍ଷ୍ୟ ଏବଂ ଆମର ଯେଉଁ ପାରମ୍ପରିକ ଯେଉଁ ଥିଲା, ଆମର ଯେଉଁ ରୀତିନୀତିରେ ଯେଉଁ ସିଷ୍ଟମ ଥିଲା ତାକୁ ବଜାୟ ରଖିବା, ତାକୁ ବଜାୟ ରଖିବା ସହ ଆଗାମୀ ଦିନରେ ଆମେ ବହୁତ ଥର ସବୁ ବର୍ଷ ପାଳନ କରୁଛୁ, ମଝିରେ କରୋନା ପାଇଁ ଦୁଇ ବର୍ଷ ବନ୍ଦ ଥିଲା, କିନ୍ତୁ ଆମର ଲକ୍ଷ୍ୟ ସବୁଥିରେ ଆମେ ଲେଖିକି ମେମୋରାଣ୍ଡମ୍ ଦେଉଛୁ, କଲେକ୍ଟର ମାଧ୍ୟମରେ ଆମେ ଦେଉଛୁ, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ସେଭଳିଆ କିଛି ଆଗେ ଦୃଶ୍ୟ କାମ ହୋଇନାହିଁ। ମୁଁ କହିବାକୁ ଚାହେଁ ଆମର ଶିକ୍ଷା କ୍ଷେତ୍ରରେ ଆମର 16% ଆମେ ଯଦି ଏସି କାଟାଗୋରିର ଲୋକ ବସବାସ କରୁଛୁ କୋରାପୁଟରେ, ତଥାପି ଆମକୁ ଡିମାଣ୍ଡ ଥିଲା ସେତେବେଳେ ଯେ 30% ସିଟ୍ ସଂରକ୍ଷଣ କରାଯାଉ ଏସ୍ସି ଏସ୍ଟି ହଷ୍ଟେଲରେ, ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ତାକୁ ମଧ୍ୟ ଆମେ ଆଗାମୀ ଦିନରେ ମେମୋରାଣ୍ଡମ୍ ଦେବୁ। ପୁଣି ଆମେ ଯେଉଁ ଜଙ୍ଗଲ ଜମି ଅଛି, ଆମେ ଯେମିତି ବସବାସ କରୁଛୁ, ଆଦିବାସୀମାନେ ବି ବସବାସ କରୁଛନ୍ତି ଗୋଟିଏ ଜାଗାରେ, ଆଦିବାସୀମାନଙ୍କୁ ଦିଆଯାଉ, ତତ୍ ସହିତ ଆମକୁ ମଧ୍ୟ ତା ପ୍ରଦାନ କରାଯାଉ, ଏହା ମଧ୍ୟ ଆମେ ଡିମାଣ୍ଡ ରଖି ଆସୁଛୁ ଗତ ଦିନରେ। ଏବଂ ଏଇଭଳିଆ ପଚାରିବାକୁ ଇଚ୍ଛା କରିବି, ଆଜି ଏହିସବୁ ସର୍ତ୍ତ ରଖିକି ଆପଣମାନେ ପ୍ରଶାସନକୁ କିଛି ଦାବିପତ୍ର ଦେବାକୁ ଇଚ୍ଛା କରିଛନ୍ତି? ନିଶ୍ଚୟ, ଆଗରୁ ବହୁତ ଥର ଦିଆହେଇଛି ଏବଂ ଆଗକୁ ମଧ୍ୟ ଆମେ ଦେବା ପାଇଁ ପ୍ରୟାସ କରିଛୁ। ଧନ୍ୟବାଦ, ମୁଁ ଆପଣଙ୍କ ପାଖକୁ ଆସିବି। ଆମମାନଙ୍କ ମଧ୍ୟରେ ଆଉ ଜଣେ ଅଛନ୍ତି ଆମର ମୁଖ୍ୟ ଆଜ୍ଞା ନମସ୍କାର, ଆପଣଙ୍କର ନାମ ଆଉ ଆପଣଙ୍କର ପରିଚୟ ଦେଇକି ଆଜିର ଉଦ୍ଦେଶ୍ୟ ଯାହା ଏକତ୍ରିତ ହୋଇଛନ୍ତି ତା ବିଷୟରେ ଆପଣମାନେ କିଛି କହିବେ। ଆଜ୍ଞା, ମୋ ନାଁ ହେଉଛି ବିଶ୍ୱଇ ଖିଲ, ମୁଁ କୋରାପୁଟ
जिलार उपदेष्टा हिसाब से आज को प्राय 20-25 वर्ष हो गला। आम डम समाज डम रीतिनीतिर आमर परंपरार जहाँ जहाँ चलिकी आसूला से लोप हो आसी जा पश्चिम ओडिशा एवं जी नुआखाई बोल जो टाइप रंग मैंने गोटे पर्व करवाखाई पर्व टाइप रमर मिशा कोरापुट जिलार दियाली पर्व भेटघाट बोल पर्व पालन कर दिन से परंपरा विषय बहुत किसी तो अच्छी कहवा गले से आमर लोप हो आसू बोल प्रत वर्ष आम नवेम्बर 25 तारीख गोटे डेट फिक्स कर कोरापुट भाई मैंने सब एकत्रित होटा आम आगक केमी बचे रखा फेर आगामी दिन में गवर्नमेंट को आम दाबीपत्र कौन जनईवा आम कौन कौन समस्या अच्छी से समस्या विषय सब जाक प्रत्येक वर्ष आम कलेक्टर माध्यम रे दाबीपत्र जन आसीचु आगे भी जनाऊ विशेषकर आम मान सुपरिचित आम आज्ञा अच्छा ये समाज पाई डम समाज पाई अवदान कौन थाए थी आग को आउ से कौन कि प्रकार सहयोग डम समाज को करने जाऊँ आम तक पचार ना आज्ञा नमस्कार आपंकर परिचय दे आज उद्देश्य आपत जोगदान देखते नमस्कार आज ये डम समाज दिया पर्व उपलक्षे समस्त कोरापुटवासी को समस्त जेको भी पर्व बढ़िया उपस्थित अच्छा समस्त मोर ये दिल्ली पर्व भेटघाट उत्सव उपलक्ष समस्त नमस्कार। आज ना ही आम प्रत्येक वर्ष आज दिन में डिसेम्बर 25 आम यही डम समाज दियाली पर्व नवेम्बर 25 आम प्रत्येक वर्ष दियाली पर्व पालन कर आज भी आम 2023 मसीह दियाली पर्व पालन करोटा कि आजिकार मॉडल दुनिया रे आमर जो परंपरा रही आम समाज से परंपराटा को लुप्त होगा के जाऊँ तेनाली बचाई रखा आम समाज केमती उन्नति हम आम समाजा केमती आग को जीव आमर आज दियाली पर्व भेटघाटर उद्देश्य है आम समाज को आग को नवा आमर दाबी आम प्रत्येक वर्ष भी आम दाबी हमर अतिथि तांके मिसा अनुरोध करूनी से मिसा आशा मंच ऊपर बसुते और हमर कोरापुट रु रंजित चानिंग को सह प्रफुल्ल कुमार खोसलांक रिपोर्ट संघर्ष टीवी।